ଲମ୍ବା ଆଖିପତା ଓ ତୁମର ସେଇ ଓଠର ହସ ଆଉ ତୁମ ଗାଲର ସେଇ ଭଉଁରୀ ହିଁ ଯଥେଷ୍ଟ ମୋ ହୃଦୟକୁ ଦୁର୍ବଳ କରିବା ପାଇଁ। କିନ୍ତୁ କିଛି ତ ନିଶ୍ଚିନ୍ତ ଅଛି ତୁମ ସେଇ ଆଖିରେ, ତୁମର ସେଇ ଆଖିରେ, ନହେଲେ ଏମିତି ମୁଁ ହଜି ଯାଉନଥାନ୍ତି ତୁମ ସହ ଆଖି ମିଶାଇବା ପରେ। ଜାଣିନି ଏ ନିଶାକୁ କ'ଣ କୁହନ୍ତି, ଖାଲି ଏତିକି ଶୁଣିଛି ଯାହା ପ୍ରେମ ହେଲେ କାଳେ ଏମିତି ହୁଅନ୍ତି।